ବିକା ହେଉଛି ଆମର ପୁରାତନ ସଂସ୍କୃତି। ଜଣେ ନିଜର ଉତ୍ପାଦିତ ଜିନିଷକୁ ଆର ଜଣକୁ ଦେଇ ତାର ଆବଶ୍ୟକ ହେଉଥିବା ଜିନିଷ ତା ପାଖରୁ ଆଣେ। ହେଲେ ଡିଜିଟାଲ ଯୁଗରେ ଏପରି ପରମ୍ପରା ଧୀରେ ଧୀରେ ବଦଳିବାକୁ ଲାଗୁଛି। ହେଲେ ସମ୍ବଲପୁରର ଚାଉର ଗାଁରେ ଆଜି ବି ବଞ୍ଚିଛି ପରମ୍ପରା। ଆଉ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି 75 ବର୍ଷୀୟ ମହିଳା ଶୁଭ ବେହେରା। ଏ ହେଉଛନ୍ତି ଶୁଭ ବେହେରା। ବୟସର ଅପରାହ୍ନରେ ବି ସେ ରୋଜଗାରକ୍ଷମ। 75 ବର୍ଷରେ ସେ ରୋଜଗାର କରିବା ସହ ନିଜ ପରମ୍ପରାକୁ ସାଇତିଛନ୍ତି। ସକାଳ ହେଲେ ଜଳଖିଆ ସହ ମୁଢ଼ି ନେଇ ବାହାରୁଛନ୍ତି ଗାଁ ମୁଣ୍ଡକୁ। ଗାଁର ମଝିରେ ଥିବା ଗୋଟେ ପିଣ୍ଡାରେ ଦୋକାନ ଖୋଲି ବସୁଛନ୍ତି। ହେଲେ ସେ ଟଙ୍କା ନେଇ ଜଳଖିଆ ଦେଉନାହାନ୍ତି, କେବଳ ଧାନ ବଦଳରେ ଜଳଖିଆ ଦେଉଛନ୍ତି। ଗାଁ ଲୋକମାନେ ଧାନ ଦେଇ ଜଳଖିଆ ନେଉଛନ୍ତି। ଏପରି ବ୍ୟବସାୟ ସେ ଦୀର୍ଘ 8 ବର୍ଷ ହେବ କରୁଛନ୍ତି। ଆଗର କାଳେ ଏଇଟା ବେକୁଛୁନୁ, ଏଇଟା ବେକୁଛୁ ଲୋକ ଆସନ ସକାଳୁ। ହଁ ସକାଳୁ ଆଇବି। ହଁ ଧାନ ନେଇ କିଏ ଚାଉଳ ଆଣିଲା, କିଏ ପଇସା ଆଣିଲା, ଏନ୍ତା ସବେ କେତେ ଧାନ ଦେଲେ ନେସ ତୁମେ? ଡବେ ଧାନ ନେଲେ ଡବେ ଦେସୁ, ଧାନ ଜାଣିକରି ହେଲେ 5 ଦେମୁ 4 ଦେମୁ। ତେବେ ଗାଁ ଲୋକେ ଏପରି ପରମ୍ପରାକୁ ବେଶ ପସନ୍ଦ କରୁଛନ୍ତି, କାରଣ ଗାଁର ଅଧିକାଂଶ ଚାଷୀ ପରିବାର। ଗାଁରେ ସବୁବେଳେ ଧାନ ମହଜୁଦ ଥାଏ, ତେଣୁ ଗାଁ ଲୋକଙ୍କ ପାଖରେ ପଇସା ନଥିଲେ ବି ସେମାନେ ଧାନ ଦେଇ ଶୁଭ ମାଉସୀ ଜଳଖିଆ ଖାଇପାରନ୍ତି ବୋଲି କୁହନ୍ତି ଗାଁ ଲୋକେ। ଆମର ଗାଁ ଗହଳିରେ ଚଲୁଛି ବୋଲି ଆମେ ଜିନିଷ ବ୍ୟବହାର କରିପାରୁଛୁ, ସେଥିଲାଗି ଝିଅ ପିଲାମାନେ ଯେତିକି ବିଲ ହେଲେ ବିଲ ଧାନ ହଉ କି ଚାଉଳ ହଉ କି ପଇସା ହଉ ଯେମିତି ହେଲେ ବେଲେ ଦେଉଛନ୍, ବେଲେ ଆମ ଗାଁ ଗହଳି ଲୋକ ପୁରା ଦେମୁ ଇହାଦେ ଅଛୁ ବୋଲିକିରି ଆମର ଧାନଟା ଦେଉଛନ୍, ପରମ୍ପରାକେ ବଞ୍ଚେଇକି ରଖୁଛନ୍। ସେଥିଲାଗି ବୋଲିକି ଇଏ ଦେଖୁ ଧାନ ଚାଉଳ ସବୁ ବିଲ ହେଉଛି, କି ଚାଉଳ ହେଲା କି ପଇସା ହେଲା କି ଇଏ ହେଲା ବୋଲି ସବୁ ଧରିକିରି ଆଉଛନ୍। ବେଲେ ଆଜିକାଲି ଛୁଆମାନେ ଏଇଟା ନୁହେଁ ଜାଣନ୍, ତ ବେଲେ ସେମାନେ ପଇସା ଉପରେ ନିର୍ଭର କରୁଛନ୍। ଭାରତର ଗ୍ରାମାଞ୍ଚଳରେ ଏହି ବ୍ୟବସ୍ଥା ବେଶ ପରିଚିତ, ସହରାଞ୍ଚଳରେ ବି କିଛି ସ୍ଥାନରେ ଏହି ବ୍ୟବସ୍ଥା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସି କଥା କହୁଥିବା ବେଳେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଏବେ ବି ରହିଛି ଏହି ପରମ୍ପରା। ଲୋକ ଧାନ ଖେଜା ଚାଉଳ ଖେଜାରେ ମୁଢ଼ି ଘୁଣୁଥିଲେ, ଚନା ଘୁଣୁଥିଲେ, ରାକ୍ଚନା ଘୁଣୁଥିଲେ, ପନିପରିବା ଘୁଣୁଥିଲେ, ସେଟା ଖେଜା ସିଷ୍ଟମ୍। ଆଉ ଯେହେତୁ ଆଜି ଟିକେ ଚେଞ୍ଜର ପ୍ରୋବ୍ଲେମ୍ ରହୁଛେ, ଛୋଟ ଚେଞ୍ଜର, ବେଲେ ଏଇଟା ଫେର୍ ରିଭାଇଭ୍ କରୁଛେ, ଲୋକଙ୍କୁ ଫେର୍ ତେ ପୁନର୍ଜୀବିତ କରୁଛନ୍। ଏଇଟା କିଛି ନୂଆ ନୁହେଁ, ଯେନ୍ ଦିନରୁ ଆମର ବେପାର ହେଉଛେ ଟ୍ରେଡିଂ, ଟ୍ରେଡିଂ ମାନେ ଗୋଟେ ଜିନିଷ ନେବ ଗୋଟେ ଜିନିଷ ଦେବ, ତ ସେଟା ସେତେବେଳେ ତ କ୍ୟାସ୍ ପଇସା ନାଇଁ ଥାଏ, ତ ଲୋକମାନେ ଏଇଟାକେ ବାହାର କରୁଥିଲେ, ସେଟା ଫେର୍ ହେଉଛେ, ବହୁତ ଭଲ କଥା। ସହରାଞ୍ଚଳରେ ବି ଲୋକେ ଧାନ ଦେଇକରି ଗିନା ବିକା କରୁଛନ୍ ଜଳଖିଆ। ଏଇଟା ହେଉଛେ ସମ୍ବଲପୁର ଚାଉଁପୁର ଗାଁର ଦୃଶ୍ୟ, ଯେନ୍ ଜାଗାରେ କି ଶୁଭ ବେହେରା ମାଉସୀ ରହିଛନ୍, ଯିଏକି ପୁରାତନ ପରମ୍ପରାକେ ବଞ୍ଚେଇ କରି ରଖିଛନ୍। ତାଙ୍କର ବୟସ ହେଇଗଲାନ, ହେଲେ ବି ସେ ନିଜେ ରୋଜଗାର କରବାର୍ ସାଙ୍ଗେ ଏ ଶହ ଶହ ବର୍ଷର ପୁରୁଣା ସଂସ୍କୃତିକେ ବଞ୍ଚେଇ କରି ରଖବାର୍ଥି ସଫଲ ହେଇଛନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ୍ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।